ଏଲୁହ ନିଜର ପିଲାକୁ ଖୋଜୁଥିବା ପରିବାର କେଲ ଅଛଟ ଓ ଭଲ ପାଇବାର ଦୁନିଆରୁ ତାଙ୍କୁ କିଏ ନେଇଯାଇଛି। ଯେତେ ଖୋଜିଲେ ବି ସେ ଅଜଣା ଦୁନିଆର ଠିକଣା ମିଳୁନି। ଆପଣ ଦେଖୁଥିବା ଏ କୁନି ଚେହେରାଙ୍କୁ ଏ ଆଖି ଖୋଜୁଛି। ଦୁଃଖର ଗଭୀରତା ମାପିବାକୁ ଶବ୍ଦ ଆମ ପାଖରେ ତ ନାହିଁ। ନାଚି ନାଚି ହସୁଥିବା ଏ କୁନି ଚେହେରାକୁ ଦେଖନ୍ତୁ। ଦୁନିଆକୁ ଚିହ୍ନି ନଥିବା ଏ ପିହୁ ଏବେ କେଉଁଠି ପତା ମିଳୁନି। ଯାଜପୁରର ଏହି ଦୁଇ ବର୍ଷର ଛୁଆକୁ ପାଗଳ ଭଳି ଖୋଜୁଛି ପରିବାର। ଗାଁ ଦାଣ୍ଡରୁ ତାକୁ କିଏ ଓ କାହିଁକି ଉଠାଇ ନେଲା ପୋଲିସ ଖୋଜିପାରୁନି। ଏପରିକି ଅର୍ଗସରେ ଖବର ପ୍ରସାରଣ ପରେ ଶୋଇପଡ଼ିଥିବା ପୋଲିସ ଏବେ ଚେଇଁ ଉଠିଛି। ଅର୍ଗସ ନ୍ୟୁଜରେ ବାଜିଲା ବୋଲିକି ଆଜି ଆସିକି ଆମ ଘର ଦ୍ୱାର ମୁହଁ ମାରୁଛନ୍ତି। ନହେଲେ ଆମକୁ ଗରିବ ବୋଲି ଆମକୁ ପଚାରୁନଥିଲେ ମୋ କେସ୍ଟାକୁ ଚାପି ଦିଆଯାଉଥିଲା। ମୋତେ ନ୍ୟାୟ ମିଳୁନଥିଲା। ମୋର ଆଶା ହେଉଛି, ବିଶ୍ୱାସ ହେଉଛି ଅର୍ଗସ ନ୍ୟୁଜ ପାଇଁ ମୁଁ ନ୍ୟାୟ ପାଇପାରେ। ଏମାନଙ୍କୁ ଟଙ୍କା ଦରକାର ନାହିଁ, ଦୋଷୀଙ୍କୁ ବି ସେମାନେ ଛାଡ଼ି ଦେବାକୁ ପ୍ରସ୍ତୁତ। କେବଳ ତାଙ୍କର ଗୋଟିଏ ଆଶା, ଆମ ଛୁଆକୁ ଫେରାଇ ଦିଅ। ଆଉ କିଛିଙ୍କ ଭାଗ୍ୟରେ ସେ ଆଶା ବି ନାହିଁ। ସେମିତି ଏକ ପରିବାର ହେଉଛି ପରୀର। ଅଙ୍ଗ ତସ୍କରୀଙ୍କ ଦାଉ କମ୍ ନଥିଲା, ମନ୍ତ୍ରୀ ସହଯୋଗୀଙ୍କ ନାଁ ବି ଉଠିଲା। ଆତ୍ମହତ୍ୟା ପାଇଁ ମନ ବଳାଇଥିଲା ପରିବାର। ରାଜ୍ୟର ପୋଲିସ ପ୍ରଶାସନ ଉପରୁ ତାଙ୍କର ଭରସା ହଟିଛି। ପରୀକୁ ନ୍ୟାୟ ପାଇଁ ପରିବାର ସହ ପୁରା ଦେଶ ଓ ବିଦେଶରେ ସ୍ୱର। ଏକ ଅଭିଯାନରେ ପରିଣତ ହୋଇଥିବା ଜଷ୍ଟିସ୍ ଫର୍ ପରୀ ସ୍ଲୋଗାନକୁ ଏଯାଏଁ ସଫଳତା ମିଳିନି। ନୟାଗଡ଼ର 4.5 ବର୍ଷର ଆଶୁ 2018ରୁ ଆଜି ପର୍ଯ୍ୟନ୍ତ ମୃତ୍ୟୁର କାରଣ ରହସ୍ୟରେ। ଖେଳିବା ପାଇଁ ଘରୁ ବାହାରିଥିବା କୁନିପାଦ ଆଉ ଫେରିନଥିଲା। ପାଚେରୀ ଏପଟେ ଚପଲ, ସେପଟେ ପାଣିରେ ପଡ଼ିଥିଲା ମୃତଦେହ। ଏଠି ବି ପରିଭଳି ଅଙ୍ଗ ତସ୍କରୀ କଥା ଆଡ଼କୁ ଇସାରା ଦେଉଛନ୍ତି ପରିବାର ଆଉ ଗ୍ରାମବାସୀ। ପୁଅକୁ ଖାଲି ଖାଇଲା, ହାତ ଧୁଆଇକିରି ଚପଲ ପିନ୍ଧିକିରି ବାହାରକୁ ଆସିଲା। ବଡ଼ ଝିଅ କହିଲା, ମା ଲୋ ପୁଅ ବାହାରକୁ ଯାଇଛି। ଗଲା, ମୁଁ କହିଲି ହଉ, ତା ସାଙ୍ଗ ଘରକୁ ତ ଯାଇନି ସକାଳୁ, ଯାଉ ଟିକେ ଆଗଛମାକୁ ଆଉ ଟିକେ ଖେଳିକିରି। 5-10 ମିନିଟ ପରେ ମୁଁ ଯାଇକିରି ପୁଅକୁ ଚାରିଆଡ଼ ଖୋଜି ପକାଇଲି। ଫାଷ୍ଟ ଆଗ ତାଙ୍କ ଘରକୁ ଗଲି, କହିଲି ଯେ ଗଲ ମୋ ପୁଅ ଆସିଛି ନା ନାହିଁ। ହେଠୁ ତ ସିଆଡ଼ ଖୋଜି ପକାଇଲି, ମଉସାକୁ କହିଲି ମୋ ପୁଅ କୁଆଡ଼େ ଯାଇଛି, ମୁଁ ଆଉ ଖୋଜିରେ ପାଉ। ଅନୁଗୁଳ ଛାତ୍ରାବାସରୁ ବି ନିଖୋଜ ହେଉଛନ୍ତି ପିଲା। ତିନି ଜଣଙ୍କ ପତା ପାଉନି ପୋଲିସ। ଆଦୃତରୁ ଜଣେ ଓ ନବଜ୍ୟୋତି କମ୍ୟୁନିଟି ସେଣ୍ଟରରୁ ଜଣେ ନିଖୋଜ ଅଛନ୍ତି। ସେହିପରି ବାଜି ରାଉତ ଛାତ୍ରାବାସରୁ ନିଖୋଜ ଥିଲେ 15 ଜଣ, କେତେ ଫେରିଲେ ତାର ହିସାବ ନାହିଁ। ଅଙ୍ଗ ତସ୍କରୀକୁ ନେଇ ଅନୁଗୁଳ ପୋଲିସ ଓ ଏସ୍ପିଙ୍କୁ ଜବାବ ମାଗୁଛନ୍ତି ଅନୁଗୁଳର ଜନତା। ସିଆଇ ପିଲା ଯଦିଓ ନିଖୋଜ ବେଶୀ ହେଇନାହାନ୍ତି, କିନ୍ତୁ ଏଇସବୁ ରେସ୍କ୍ୟୁ ହେଇଥିବା ପିଲାମାନେ ବେଳେବେଳେ ଗୋଟେ ଆବଦ୍ଧ ପରିବେଶ ଭିତରେ ନ ରହିପାରିକି ସେମାନେ ବେଳେବେଳେ ଡେଇଁକି ଚାଲିଯାଆନ୍ତି, ଆଉ ସେଇଟା ଯେତେବେଳେ ପଳେଇ ଯାଆନ୍ତି ବାଉଣ୍ଡ୍ରି ବାହାରକୁ, ତାଙ୍କ ପାଇଁ ଆମେ ସାଙ୍ଗେ ସାଙ୍ଗେ ଅନୁଷ୍ଠାନ କର୍ତ୍ତୃପକ୍ଷ ଥାନାରେ ଯାଇକି ଏଫ୍ଆଇଆର୍ କରନ୍ତି। ଏଫ୍ଆଇଆର୍ କଲାପରେ ବେଳେବେଳେ ଆମର ଯେଉଁମାନେ ନୂଆ ନୂଆ ପିଲା ଆସିଥାନ୍ତି ସିସିଆଇରେ ରହିବା ପାଇଁ, ଧର ବାପା ମା' ଅର୍ଫାନ୍ ଯିଏ ଆସନ୍ତି, ସେମାନଙ୍କୁ ବି ହୁଏତ ଆବଦ୍ଧ ପରିବେଶ ଭିତରେ ସେମାନେ ନିଜକୁ ଖାପ ଖୁଆଇ ନ ପାରିକି ବେଳେବେଳେ ପଳାନ୍ତି। ଏବେ ରାଜ୍ୟରେ ପିଲାକୁ ଏକା ଛାଡ଼ିବାକୁ ମନରେ ଭୟ ଆସୁଛି, ଖରାପ କଥା ମନ ଛୁଉଁଛି। କାରଣ ନୟାଗଡ଼ ସହ ଯାଜପୁରରୁ ଆସୁଛି ପିଲା ନିଖୋଜର ସିରିଜ୍ ଘଟଣା। ଆଜି ବି ରାଜ୍ୟରେ 4000ରୁ ଅଧିକ ଶିଶୁ ନିଖୋଜ। 4 ବର୍ଷରେ ତ 4 ଗୁଣା ବଢ଼ିଛି ମାମଲା, କିନ୍ତୁ ଚିନ୍ତାଜନକ କଥା, ଉଦ୍ଧାର ହୋଇଛନ୍ତି ମାତ୍ର 27%। ପୋଲିସର ଭୂମିକା, ନେତା ମନ୍ତ୍ରୀଙ୍କ ପାର୍ଟିରେ ତୁଣ୍ଡି ମନକୁ ସାହସ ଦେଉନି, ବରଂ ଭୟକୁ ଆହୁରି ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।